हाय गाइस, दिस इज अभी आपण आउ एक नुआ इंटरेस्टिंग वीडियो नहीं आसी आपण मन आज बुले ने आउ एक नुआ जगह जगार ना हूँ चंडीगढ़ पाखे महाविनायक जहाँकि ओडिशार सब बड़ शैवपीठ आपण आज से जगह नहीं जी चलतु लेट नक आप बुले ने महाविनायक पहुँच सारूँ यहाँ हूँ महाविनायक ए साइड गेट हूँ गेट आपण भीतरटा देखिए साइड हनुमान अच्छा हनुमान मंदिर भी देखिए भीतर भी पूरा देखिए चलते महाविनायक मंदिर तर भीतर प्रवेश नहीं अलाउ नहीं कि कैमेरा वाला कि फोटो उठे पारे कि वीडियो बन पारे से बाहर देखिए ये हूँ महाविनायक भक्त देखो महाविनायक पहाड़ ऊपरटार भी ମାନେ ବହୁତ ଦୀର୍ଘ ଦିନ ଧରି ମହାଶୟ ଥିଲେ ସେ କଥା କେହି ଜାଣିନଥିଲେ। ବିରାଟ ଜଙ୍ଗଲ ଥିଲା, ଗୋଟେ ଗୁମ୍ଫା ଭିତରେ ମା ଥିଲେ, ଗୁମ୍ଫା ଥିଲା, ଗୁମ୍ଫା ଭିତରେ ମା ଥିଲେ।
ମାଙ୍କର ସେ ଏସବୁ ଯେଉଁ ଶବର ଆସନ୍ତି କାଠ ଫାଟ ପାଇଁ ସେମାନେ ଦେଖିଲେ ଗୋଟେ ଗୁମ୍ଫା ଅଛି ଗୁମ୍ଫା ଭିତରକୁ ଗଲାବେଳକୁ ମାଙ୍କ ମୂର୍ତ୍ତି ଅଛି ସେଠୁ ସେ ତାପରେ ପ୍ରକଟ ହେଇଗଲା ସବୁଆଡ଼େ ସବୁ ଲୋକ ସେମିତି ଜଙ୍ଗଲ କାଟିକିରି ବାଟ କାଟିକିରି ସବୁ ଆସି ଦେଖିଲେ ତାପରେ ଦେଖିଲେ ଝରଣାଟି ବି ବାହାରୁଛି ସେଠୁ ଝରଣାରେ ସବୁ କୌଣସି ଜନ୍ତୁ ଗୁଣ୍ଡା ସବୁ ଆସି ପାଣି ପିଅନ୍ତି ତାପରେ ଆମେ ସେ ଯେଉଁ ଅମଳ ଲୋକ ଥିଲେ ସେମାନେ ସବୁ କହିଲେ ଯେ ଏଠି ପାଣ୍ଡବମାନେ ବନବାସ କରିଥିଲେ ପାଣ୍ଡବଙ୍କର ବନବାସ ଏଠି ଥିଲା ଏଠି ମା ଦୁର୍ଗା ବନ ଭିତରେ ଥିଲେ ବୋଲି ମାଙ୍କ ବନ ଦୁର୍ଗାଙ୍କୁ ସେ ପୂଜା କରୁଥିଲେ ସେଇଠୁ ତାପରେ ଲୋକ ଆସିଲେ ଲୋକ ଆସିବା ପରେ ଲୋକ ମାନେ ଲୋକଙ୍କର ଇଏରେ ସହାୟତାରେ ରାସ୍ତା ହେଲା ଏ ପାହାଚ ହେଲା ପାହାଚ ପରେ ରାସ୍ତା ହେଲା ରାସ୍ତା ପରେ ଏମିତି ଡେଭଲପ୍ ଚାଲିଛି ଆଉ ଏମିତି ଆଉ ମାଙ୍କର ଆବିର୍ଭାବକୁ ମାଙ୍କୁ ଉଠାଇକି ଏଠି ମନ୍ଦିର କରାହେଲା ତାପରେ ଆହୁରି ବି ଗୋଟେ ମନ୍ଦିର ହେବାର ପ୍ରସ୍ତାବ ବି ଆମ ଟ୍ରଷ୍ଟ ତରଫରୁ ଅଛି ଏମିତି ଚାଲିଛି ଆଉ ମାଙ୍କର आशीर्वाद भल लगे लाइक करूँ शेयर करूँ सब्सक्राइब करूँ और बेल आइकन प्रेस कर ऑल पे सेट करूँ कहीं आपण जो नुआ नुआ वीडियो नहीं आसिक आप सर्वप्रथम पहुँचो और आपण मैंने कमेंट रे जरूर लिखि कहे कि आपण को वीडियो केमी लगे आपण को आगू कौ वीडियो दरकार केमी वीडियो दरकार आप जरूर कहे चलु बाय नेक्स्ट वीडियो आप सहित देखा जय जगन्नाथ।